ଛୁଆ ତ ଚାଲିଗଲା, କିନ୍ତୁ ଆମ ପାଇଁ ସେ ଏତେ ବଡ଼ ଜିନିଷ କରିକି ଗଲା କି ଆମେ ସବୁଦିନ ତା ପାଇଁ ଗର୍ବିତ ହେଇକି ରହିଗଲୁ। ଅଙ୍ଗଦାନ ହଉଛେ ମହାଦାନ। ହେନ୍ତା ହିଁ ଝାରସୁଗୁଡା ସହରରେ ଗୋଟେ ନିଆରା ଦୃଶ୍ୟ ଦେଖବାର କେ ଆମେ ପାଉଛୁଁ। ଝାରସୁଗୁଡାର ବୁରୋମାଲରେ ଗୋଟେ ଘଟିଥିବା ଘଟଣା, ଯେନ୍ଟା କି ଗୋଟେ ପରିବାର ବରପାଲି ତାଙ୍କର ମାମୁଁ ଘର ଯାଇଥିଲେ, ତ ହେନୁ ରିଟର୍ନ ହେଲା ବେଲକେ ଯେନ୍ ବାବୁ ଛୁଆ ଶ୍ରେୟାଂଶ ଚୟନୀ କହିକରି ସେ ତାଙ୍କର ହେଇ ଆକ୍ସିଡେଣ୍ଟ ଘଟଣାରୁ ତାଙ୍କର ମୃତ୍ୟୁ ହେଇଯାଇଥିଲା। ତ ପରିବାର ଲୋକେ ଇଆଡେ ଗୋଟେ ଜାଗାରେ ଦୁଃଖଦ ର ମାନେ ଭାଙ୍ଗି ପଡୁଛନ୍ ବେଲେ, ଆଉ ଗୋଟେ ଜାଗାରେ ସେମାନେ ଅଙ୍ଗ ମାନେ ଦାନ କରବାର ଲାଗି ସେମାନେ ନିଷ୍ପତ୍ତି ନେଇଛନ୍, ଚକ୍ଷୁ ଦାନ କରିବେ କହିକରି। ତ ଇତାକେ ନେଇକରି ମାନେ କେନ୍ତା ଇ ଘଟଣାଟା ହଠାତ୍ ଘଟିଗଲା ଆଉ ଇତାକେ ନେଇକରି କାଣା କହିବା ଲାଗି ଚାହିଁବେ, ଆଜ୍ଞାଙ୍କର ମୁହଁନୁ ଶୁନବାର କେ ପାଇବୁ। ଆଜ୍ଞା ଜୁହାର। କେନ୍ତା ହଠାତ୍ ଇ ଘଟଣାଟା ଘଟିଗଲା, ତାରପରେ ମାନେ ଆମେ ଦେଖବାର କେ ପାଇସୁ କି ସବୁ ମାନେ ଏନ୍ତା ଦୁନିଆ ଥି କେହି ଏନ୍ତା ଆଗକେ ନି ବଢସନ୍ ଇ ଷ୍ଟେପ ନେବାର କେ। ତ ଆପଣ ଇ ଷ୍ଟେପ କେ ନେଇକରି ଆଗକେ ବଢୁଛନ୍ କି ଆମେ ତାଙ୍କର ଅଙ୍ଗଦାନ କରବୁ, ଯେହେତୁ କି ସେ ଚାଲିଗଲେ ତ କାଣା ହେଲା, ତାଙ୍କର ଆଖି ଥି ଆଉ ଜଣେ ଦୁନିଆ ଦେଖବା ବୋଲେ, କାଣା କହିବା ଲାଗି ଚାହିଁବେ? ଦେଖୁন ମ୍ୟାଡମ, ଆମେ ପାର୍ଟିକୁଲାରଲି ଯଦି ମତେ ପଚାରିବେ, ଆମେ ମୋର କଥା କହିବେ, ସମାଜ ସେବା ଆମର ମୁଖ୍ୟ କର୍ତ୍ତବ୍ୟ। ଆମେ ବିଭିନ୍ନ ପ୍ରକାର ସାମାଜିକ ସଂଗଠନରେ ଆମେ ଅଛୁ। ଇଭେନ୍ if ଆମେ ବହୁତ ଥର ନିଜେ ନିଜେ ବ୍ଲଡ ଦେଇଛୁ, ଆଖି ଅପରେସନ କରିଛୁ, ପ୍ଲାଣ୍ଟେସନ କରିଛୁ, ବହୁତ ପ୍ରକାରର ଆମେ କାମ କରୁଛୁ। ଯେହେତୁ ଆମର ମନୋବୃତ୍ତି ସୋସିଆଲ, ଆମର ଛୁଆ ତ ଚାଲିଗଲା, ଆଉ ତ ଛୁଆ ଆସିବନି, କିନ୍ତୁ ଆମର ଯେଉଁ ପେସେନ୍ସ ଥିଲା, ଆମର ପାରିବାରିକ ନିଷ୍ପତ୍ତି ଅନୁସାରେ ଆମେ ତାର ଆଖିକୁ ଆମେ ଡୋନେଟ୍ କଲୁ। ଏବଂ ଏଠି ତାର ଯେଉଁ ମେନ୍ ଅଜା ଯିଏ ଅଛି, ମୋର ବଡ଼ ଭାଇ, ତାର ମୁଖ୍ୟ ଭୂମିକା ଅଛି ଯେ ସେ ଆମକୁ କହିଲା ଯେ ଯେହେତୁ କି ଶ୍ରେୟାଂଶ ତ ପଳେଇଗଲା, କିନ୍ତୁ ଅନ୍ୟ ଜଣ କିଛି ଲୋକ ଉପକୃତ ହଉ। ମୁଁ କହୁଥିଲି ମଝିରେ ଯେ ଦୁଇ ଜଣ ଦୁଇଟା ଆଖି ଯଦି ଦେଲେ, ସେଟା ଲେୟାର ୱାଇଜ କରି 4ରୁ 6 ଜଣ ଉପକୃତ ହେସନ୍। ତ ଆମର ଶ୍ରେୟାଂଶର ଆଖିରେ ଏବେ ଦୁଇ ଜଣ ଦେଖିଲେନ, ତ ଆମକୁ ବି ଯେତେ ଦୁଃଖରେ ଭାଙ୍ଗିଥିଲେ ବି ଆମକୁ ଟିକେ ଖୁସି ଲାଗୁଛେ। ଆଉ ଆମେ ଯେହେତୁ ସୋସିଆଲ ମନୋବୃତ୍ତି, ଆମେ ଯେତେ ଅସୁବିଧା ସମ୍ମୁଖୀନ ହେଲେ ବି ଆମର ଆଟିଚ୍ୟୁଡ ସୋସିଆଲ ହିସାବରେ ଯିବା। ଡେଫିନେଟଲି ସେ ଜନ୍ମରୁ ଇଣ୍ଟେଲିଜେଣ୍ଟ ଥିଲା। ଆମର ପରିବାର ଭିତରେ ଆମର ସବୁ ଘର ଯାକର ସବୁ ପରିବାରର ଆମର ବହୁତ ଟ୍ୟାଲେଣ୍ଟେଡ, ସବୁ କ୍ୟାରିୟର ଫାର୍ଷ୍ଟ କ୍ଲାସ ପ୍ରାୟ, ଆଉ ସମସ୍ତେ ବହୁତ ସୁନ୍ଦର ଭାବେ ପଢିକିରି ସମସ୍ତେ ଚାକିରି ବାକିରି କରିକିରି ଆମେ ଆମର ପରିବାରର ଛୁଆକୁ ଆମେ ଜୁଏଲ୍ସ ହିସାବରେ ଆମେ ତିଆରି କରୁ। ଆଉ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଇଏ ଆମର ଘରେ ମୋଷ୍ଟ ଟ୍ୟାଲେଣ୍ଟେଡ ଥିଲା। ସେ 4 ବର୍ଷ ହଉଥିଲା ସତ, କିନ୍ତୁ ସେ 10 ବର୍ଷ ଛୁଆ ଯେତେ ବୁଦ୍ଧି ଆଉ ଯେତେ କଥାବାର୍ତ୍ତା ଲାଗୁଥିଲା, ତାଠୁ ବି ଢେର ହିସାବରେ ଲାଗୁଥିଲା। ଏବଂ ସେ ଜନ୍ମରୁ କହୁଥିଲା, ଛୁଆ ବେଳୁ ଯେତେବେଳେ କଥା ଦେଲା, କଥା ଲାଗି ଜାଣିଲା, ସେତେବେଳେ କହୁଥିଲା, ମୁଁ ସମାଜ ସେବା କରିବି ଏବଂ ମୁଁ ଗୋଟେ ଡାକ୍ତର ହେବି ବୋଲିକିରି କହୁଥିଲା। ଆମେ ଯୋଉ ଶୋକ ସାଗରରେ ଯେତେବେଳେ ଭାସି ଯାଇଥିଲୁ, ଆମର ଆଉ କାଣା ଆଗକୁ କରିବୁ ଆମେ ଯେତେବେଳେ ଚିନ୍ତା ବି କରି ନ ପାରିଥିଲୁ, ସେତେବେଳେ ଆମର ଘରକେ ପୂର୍ବତନ ବିଧାୟିକା ଦୀପାଳି ଦାସ ଆସିଥିଲେ, ପୂର୍ବତନ ବିଧାୟିକା ଅଳକା ମହାନ୍ତି ଆସିଥିଲେ, ପୂର୍ବତନ ବିଧାୟିକା ଆମର ରାଧାରାଣୀ ପଣ୍ଡା ଆସିଥିଲେ, ଆମର ପୂର୍ବତନ ବାଚସ୍ପତି କିଶୋର ମହାନ୍ତିଙ୍କର ସୁପୁତ୍ର ଦୁର୍ଗେଶ ମହାନ୍ତି, ଯିଏକି ଦାହ ସତ୍କାରରେ ଆସିଥିଲେ ଏବଂ ଆଉ ଦିନେ ବି ଆସିଥିଲେ। କିନ୍ତୁ ମୁଁ ଧନ୍ୟବାଦ ଦେବି ଆମର ଖବର କାଗଜ ମାନଙ୍କୁ, ସେମାନେ ଯେନ୍ ହିସାବରେ ପ୍ରୋଜେକ୍ଟ କଲେ ଖବର କାଗଜରେ, ସେଟା ଇଭେନ୍ ସମାଜ ପେପର ସେ ତାଙ୍କର ଫ୍ରଣ୍ଟ ପେଜରେ ଦେଲା, ଯେନ୍ଟାକି ସାରା ଓଡ଼ିଶା ଦେଖିଲା। ଏବଂ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ଯେ ବିରୋଧୀ ଦଳ ନେତା ଅଛନ୍, ସେ ତାଙ୍କର ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ସେ ତାକୁ ଚଲେଇକିରି ସାରା ଓଡ଼ିଶାକୁ ସେ ଜଣେଇ ଦେଲେ ଯେ ଆମର ଚୟନୀ ପରିବାର ଗୋଟେ ଝାରସୁଗୁଡ଼ାରେ ଅଛି, ଯିଏକି ଗୋଟେ 4 ବର୍ଷର ଶିଶୁ ଦୁର୍ଘଟଣାରେ ମଲା ପରେ ତାର ଚକ୍ଷୁ ଦାନ କରିକିରି ଗୋଟେ ଇତିହାସରେ ଲିପିବଦ୍ଧ କରିକି ରଖିଛନ୍ ବୋଲିକିରି କହିଥିଲେ। ତ ଏମିତି ହିସାବରେ ଆମର ପାଖକୁ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି, ବାର ଆସୋସିଏସନର ସଭାପତି ଆମର ରଘୁ ରଘୁ ପଟେଲ, ପୂର୍ବତନ ସଭାପତି ତିନାଥ ଗୋୟଲ, ଆମର ତାପସ ଦାଦା, ସନ୍ଦୀପ ଅଗସ୍ତି, ବହୁତ ମୁଁ କହିଲେ ତ ବହୁତ ଲମ୍ବା ହେବ। ମୁଁ ଯେଉଁ ଅଫିସ, ଏଲ୍ଆଇସି ଅଫିସର ବହୁତ କର୍ମକର୍ତ୍ତା ଏବଂ ସେ ମୁଁ ଆମର ମୋ ପୁତୁରା ଯେଉଁ ଅଫିସରେ କରେ ଏବଂ ସାରା ଝାରସୁଗୁଡ଼ାର ପୁରୁଣା ବସ୍ତି, ସରବାହାଲ ଏବଂ ଆମର ବୁରମାଲର ମୋର ଯେତେ ଆତ୍ମୀୟ ଜନ ଅଛନ୍, ଯେତେ ରିଲେଟିଭ ଅଛନ୍, ସମସ୍ତେ ଆସିକିରି ଆମକୁ ଇ ଦୁଃଖ ଭରା ସିଚୁଏସନରେ ଆମକୁ ସାହସ ଦେଇଛନ୍, ଶକ୍ତି ଦେଇଛନ୍। ଏବଂ ଆମେ ଆଶା କରୁଛୁ ଯେ ଏଇ ଛୁଆକୁ ଆମେ ଯେତେ ସ୍ନେହ ଶ୍ରଦ୍ଧା କରି ବଡ଼ କରିଥିଲୁ, ନିଶ୍ଚିତ ଭାବେ ସେ ଆମର ପରିବାରରେ ପୁଣି ଜନ୍ମ ନେବ ଏବଂ ସେ ଆମ ପରିବାରରେ ପୁନର୍ଜନ୍ମ ହଉ, ଏଇଟା ମୋର ବାବା ଝାଡ଼େଶ୍ୱର ପ୍ରାର୍ଥନା। ତ ଆମର ସାଙ୍ଗେ ଶ୍ରେୟାଂଶ ଚୟନୀ ତାଙ୍କର ବାପା ଯୋଡି ହେଲେ ନା, ତାଙ୍କର ମୁହଁନୁ ପଚରେ ବୁଝମା। ଆଜ୍ଞା ନମସ୍କାର, କାଣା କହିବା ଲାଗି ଚାହିଁବେ? ଗୋଟେ ଆଡେ ଦୁଃଖର ମାହୋଲ ଦେଖବାର କେ ପାଉଛୁ, ସବକର ମନଟା ଭାଙ୍ଗି ପଡିଛେ, ଆଉ ଗୋଟେ ଆଡେ ଆପଣ ମାନେ ଏନ୍ତା ନିଷ୍ପତ୍ତି ନେଇଛନ୍ ତାଙ୍କର ଅଙ୍ଗଦାନ କରବା ଲାଗି, ଆଉ ଇ ଘଟଣା କେ ନେଇ କରି ଆଉ ଏନ୍ତା ଯେନ୍ ଆପଣ ଷ୍ଟେପ ନେଲେ, କାଣା କହିବା ଲାଗି ଚାହିଁବେ? ଆମେ ତ ଛୁଆକୁ ବହୁତ ଭଲ ପାଉଥିଲୁ, ବହୁତ ମାନେ ଛୋଟରୁ ବଡ 4 ବର୍ଷ ପର୍ଯ୍ୟନ୍ତ ମାନେ ଏଜ ଏ ଫାଦର କି ଫ୍ୟାମିଲି ମେମ୍ବର ଯାହା ଆମର କର୍ତ୍ତବ୍ୟ କଲା ସାଙ୍ଗରେ, ଛୁଆ ଆମର ଏତେ ଟ୍ୟାଲେଣ୍ଟେଡ ଥିଲା କି ସେ ମାନେ ଛୋଟ ସମୟରୁ ସେ ଜିନିଷ ମାନଟା ପୂର୍ବ ବିଫୋର ସେ ସବୁ କାର୍ଯ୍ୟ ସବୁ କରୁଥିଲା। ଯେମିତି ଛୁଆମାନଙ୍କ ଯାହା ଆକ୍ଟିଭିଟି ହେବା କଥା, ବିଫୋରରୁ ସେ କରିବା ଆରମ୍ଭ କରୁଥିଲା। ଯେମିତି କୁହାଯାଏ କି ତୁଳସୀ ଦୁଇ ପତ୍ରରୁ ବାସେ, ସେଇଭଳିଆ ସେ ମାନେ ତା ଜନ୍ମରୁ ହିଁ ମାନେ ତା ଆକ୍ଟିଭିଟିକୁ ଦେଖିଲେ ଜଣା ପଡୁଥିଲା କି ସେ ଫ୍ୟୁଚରରେ ଗୋଟେ ଭଲ ମଣିଷ ହିସାବରେ ସେ ବାହାରି ପାରବ କହିକି ଆମେ ଆଶା କରୁଥିଲୁ। କିନ୍ତୁ ଯେହେତୁ ସେ ଏ ଦୁର୍ଘଟଣାରେ ହେଲା, ଆମେ ତ ଆମ ପାଇଁ ବହୁତ ଦୁର୍ଭାଗ୍ୟଜନକ ଜିନିଷ ଏ। ଯେତେବେଳେ ଆମେ ତାକୁ ବରପାଲିରେ ଆକ୍ସିଡେଣ୍ଟ ହେଇଥିଲା, ସେଠୁ ଆମେ ବରଗଡ଼ ଗଭର୍ଣ୍ଣମେଣ୍ଟ ମେଡିକାଲକୁ ନେଇଥିଲୁ। ସେଠି ଯେତେବେଳେ ତାର ପିଏମ୍ ହେଲା, ତାପରେ ଡକ୍ଟର ଆସିକି ଆମକୁ କହିଲେ କି 24 ଘଣ୍ଟା ହେଇନି, ତା ଆଖି ଆମେ ଯଦି ଆପଣ ଚାହିଁବେ ଡୋନେଟ୍ କରିପାରିବେ। ଫାଷ୍ଟରୁ ତ ଆମେ ମନା କରୁଥିଲୁ, ବୁଝିପାରିନଥିଲୁ। ଯେତେବେଳେ ସେମାନେ ବୁଝେଇଲେ, ତାପରେ ଆମେ ବାପା ମୋ ନିଜ ବାପା ମତେ ଆସିକି ଡିସ୍କସନ କଲେ, ଫ୍ୟାମିଲି ମେମ୍ବର ଆମେ ଡିସ୍କସନ କଲୁ। ଛୁଆ ତ ଚାଲିଗଲା, କିନ୍ତୁ ତା ଆଖିରେ ଆଉ କିଛି ଜଣ ଦେଖିପାରିବେ ଯେତେବେଳେ କହିଲେ କି, ସେତେବେଳେ ଆମେ ନିଷ୍ପତ୍ତି ନେଲୁ କି ଆମେ ତା ଆଖିକୁ ଡୋନେଟ୍ କରିବୁ। ଆମେ ଆଖି ଡୋନେଟ୍ ହେଲା। ଡୋନେଟ୍ ହେଲାର ନେକ୍ସଟ ଡେ ହିଁ ଦି ଜଣକୁ ସେଇ ଆଖିର ଲେୟାର ତା ରେଟିନାକୁ ଦେଇକି ସେମାନେ ଦି ଜଣକୁ ଦୃଷ୍ଟି ସେମାନେ ଫେରି ପାଇଲେ। ତାପରେ ଆମେ ଆଉ ପରେ ଖବର ଆସିଲା କି ସେଇଥିରୁ 4ରୁ 6 ଜଣ ଦେଖିପାରିବେ। ପୁଣି ନେକ୍ସଟ ଆଉ ଦୁଇ ଜଣକୁ ଦେବା ପାଇଁ ସେମାନେ ହସ୍ପିଟାଲରୁ ଇଏ କରୁଛନ୍ତି ବୋଲି ଶୁଣିବା ପାଇଁ ମିଳିଛି। ଆମ ପାଇଁ ସେଟା ଛୁଆ ତ ଚାଲିଗଲା, କିନ୍ତୁ ଆମ ପାଇଁ ସେ ଏତେ ବଡ ଜିନିଷ କରିକି ଗଲା କି ଆମେ ସବୁଦିନ ତା ପାଇଁ ଗର୍ବିତ ହେଇକି ରହିଗଲୁ। ତ ଆପଣ ମାନେ ଦେଖିଲେ ଆଉ ସୁନବାର କେ ବି ପାଇଲେ ତାଙ୍କର ପରିବାରକର ମୁହଁନୁ କି କେତେ ଯେ ସେମାନେ ଭାଙ୍ଗି ପଡିଛନ୍, ଫିର ବି ସେମାନେ ଇ ଷ୍ଟେପ ଟା ନେବା ଲାଗି ନିଷ୍ପତ୍ତି ନେଲେ। ଆଉ ଗୋଟେ ମେସେଜ ଟେ କି ସମସ୍ତେ ଏନ୍ତା କରୁନ୍ କହି କରି ସେମାନେ ଇ ଷ୍ଟେପ ମାନେ ଆମକୁ ଆମର ଭିଡିଓ ମାଧ୍ୟମରେ ମେସେଜ ବି ଦେଲେ। ଆଉ ଗୋଟେ କଥା, ସେ ଆମେ ଯେନ୍ତା ସୁନବାର କେ ପାଇଲୁ, ସେ ବହୁତ ଟ୍ୟାଲେଣ୍ଟେଡ ଛୁଆ ଥିଲେ, ଯେ କି ଛୋଟ ବେଲୁ ହିଁ ତାଙ୍କର ଇଚ୍ଛା ଥିଲା କି ସେ ଡକ୍ଟର ବନବେ କହି କରି। କିନ୍ତୁ ସଡନଲି ଏନ୍ତା ଘଟିଯିବା କହି କରି ତାଙ୍କର ପରିବାର ଲୋକେ ବି ଭାବି ନାଇଥିଲେ। ତ ଆମେ ଭଗବାନକୁ ପ୍ରାର୍ଥନା କରବୁ କି ତାଙ୍କୁ ସାହାରା ହଉନ୍ ଆଉ ଶ୍ରେୟାଂଶ ଚୟନୀ ତାଙ୍କୁ ସବୁବେଲେ ତାଙ୍କର ଆତ୍ମା କେନ୍ତା ଭଲସେ ରହିବା, ଯେନୁ ବି ସେ ଥାଉନ୍ ଭଲସେ ଥାଉନ୍ କହି କରି ପ୍ରାର୍ଥନା କରୁଛୁ। ତ ଆଜିର ଭିଡିଓ ଲାଗି ଏତକି ଥିଲା। ରହିଲି ମୁଇଁ ଜାସମିନ ବାରା, ଜୁହାର।